ନା ତାହେଲେ ତମେ ସାଲିସ ହେଇଯାଇଛ, ତମକୁ 160,000 ଟଙ୍କା ସିଏ ତମକୁ ଦେଇଛନ୍ତି, ଆଉ ତମେ ତାଙ୍କ ସାଥିରେ ସାଲିସ ହେଇଯାଇଛ। ଆମ ଭାଇ ବାବୁଲ ନାୟକ ତାକୁ ଧରନ୍ତୁ, ତାଠୁ ସବୁ କଥା ବାହାରିବ। ଗାଁ ବସେଇଲେ ଯୋଉ ପ୍ରଥମ ଥର ସିଏ ଆସିକି କାଳିଆ ପାତ୍ରକୁ ପଠେଇଲା, ରାତିରେ କହିଲା ଯେ ତମ ଭାଇ ନା ଦିଅ, ଭାଇ ନା ଦେଲେ ପିଲା ମିଳିବ। ପରି ମାମଲା ଲୋକମତ ବି ଗୁରୁତ୍ୱପୂର୍ଣ୍ଣ। ଟ୍ୱିଟ୍ କରି ଏହି ଭିଡିଓକୁ ତଦନ୍ତ ପରିସର କରିବାକୁ ନିବେଦନ ଅନୁରୋଧ କରିଛନ୍ତି ସାଧାରଣ ଜନତା। କିଏ ଏହି କାଳିଆ ପାତ୍ର, କାହିଁକି କରୁଥିଲା ପ୍ରେସର? ଏ ଭିଡିଓକୁ ତଦନ୍ତ ପରିସରକୁ ନେବେ କି ଏସ୍ଆଇଟି ମୁଖ୍ୟ? ସୋସିଆଲ ମିଡିଆରେ ଏହି ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ବାବୁଲି ଲୋକ ଚାପ ପକାଉଛନ୍ତି ବଡ଼ ଭାଇଙ୍କ ନାଁ ନେବାକୁ। ପୋଲିସ ବି 5,00,000 ଟଙ୍କାର ପ୍ରଲୋଭନ ଦେଖାଉଛି। ଏ ଦୁଇ ଭିଡିଓ ପ୍ରମାଣିତ କରୁଛି କିଭଳି ଭାବେ ପରୀ ହତ୍ୟା ମାମଲାକୁ ଚାପି ଦେବା ପାଇଁ ହୋଇଥିଲା ପ୍ରୟାସ। ଏକଥା ଅରୁଣ ବତ୍ରାଙ୍କୁ ମଧ୍ୟ ଜଣାଇଛନ୍ତି ପରୀର ବାପା ଅଶୋକ ସାହୁ। କହିଲେ ତମେ ତମ ଭାଉଜ ନାଁ ଦିଅ, ଆଉ ପ୍ରକୃତ ତା ନାଁ ଦେଲେ ଆମେ ତାକୁ ଧରିବୁ, ଆଉ ଆସାମୀଟା ଧରା ହେଲେ ତମକୁ 5,00,000 ଟଙ୍କା ଗଭର୍ଣ୍ଣମେଣ୍ଟରୁ ମିଳିବ, ଆଉ ସେଇ 5,00,000 ଷ୍ଟାଚ୍ୟୁ କରିବ ସ୍କୁଲ ଭିତରେ, ଆଉ ଗୋଟେ ଫଣ୍ଡ କରିଦେବ, ଆଉ ସେ ପ୍ରାଇଜ ବେଳେ ସାର୍ ତାକୁ ପ୍ରାଇଜ ଦେବେ ପିଲାମାନଙ୍କୁ ଯାହାକୁ ଯେମିତି। ଏବେ ବଡ଼ ପ୍ରଶ୍ନ, ଯେଉଁମାନଙ୍କ ନାଁରେ ପରୀର ବାପା ଅଭିଯୋଗ ଆଣିଛନ୍ତି ସେମାନଙ୍କୁ ପଚରା ଉଚରା କରିଛି କି ଏସ୍ଆଇଟି? ଏହି ଭିଡିଓକୁ ତଦନ୍ତ ପରିସରକୁ ନେଇଛନ୍ତି କି ବୋତ୍ରା? କାହିଁକି ଘଟଣାକୁ ଚାପି ଦେବା ପାଇଁ ଅର୍ଥ ପ୍ରଲୋଭନ ଦେଖାଯାଉଥିଲା ତାର ତଦନ୍ତ ହେଉଛି ନା ନାହିଁ? ଯେଉଁମାନେ ଅଶୋକ ବାବୁଙ୍କୁ ଧମକ ଦେଉଥିଲେ ସେମାନେ ସବୁ ମନ୍ତ୍ରୀ ଅରୁଣ ସାହୁଙ୍କ ଲୋକ କି? ସେଥିପାଇଁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ହାତ ଯାଉନାହିଁ କି ସେମାନଙ୍କୁ ଧରିବା ପାଇଁ? ବୋଥ୍ରା ବୋଦା ଖୋଜିବାରେ ବ୍ୟସ୍ତ କି? ଶୁଣନ୍ତୁ ଅରୁଣ ବୋଥ୍ରାଙ୍କ ନାଁରେ ଆସିଛି କି ଅଭିଯୋଗ। ପୋଲିସ ନେଇକି ମୋତେ ସର୍କିଟ ହାଉସ୍ ରଖିଲେ, ତାପରେ ଖାଇବାକୁ ବି ଦେଇଛନ୍ତି, ଖାଇବାକୁ ଦେଇକି ପଚାରିଲେ ସେଇ ଝିଅ ବିଷୟରେ ଜାଣିଛୁ କି ନାହିଁ। ତାପରେ ଅରୁଣ ବୋଥ୍ରା ସାର୍ ମୋତେ କହିଲେ ଆଉ ତୋର ବାହାର କରିଦେବୁ, ତୁ ରାଜି ହେଇଯା, ଆଉ ତୋତେ ପଇସା ମିଳିବ। 5,00,000 କହିଲେ ପଇସା ମିଳିବ, ଆଉ ନିର୍ଭୟା ଦୋଷୀ ତାଙ୍କ କେମିତି ଯାଇଥିଲେ ତାଙ୍କୁ, ତୋର 18 ବର୍ଷ କିନ୍ତୁ ଆମେ ତ 17 କରିକି ତତେ ବାଳକଷଣ ରହିବୁ, ଆଉ ପଇସା ମିଳିବ ତତେ ଏତିକି, 5,00,000 ମିଳିବ, ଆଉ ଏଇଠି ରହିବୁ। ପରୀ ହତ୍ୟା ମାମଲା ଏବେ ବି ସସ୍ପେନ୍ସ ଘେରରେ। ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ କହିଲେ ଦୁଷ୍କର୍ମ ହୋଇଛି ନା ନାହିଁ କହି ହେବ ନାହିଁ। ଏବେ ଏସ୍ଆଇଟି କହୁଛି ଦୁଷ୍କର୍ମ ପରେ ହତ୍ୟା ହୋଇଛି। ଏହା ଭିତରେ ଅନେକ ଅସମାହିତ ପ୍ରଶ୍ନ, ଯାହାର ଉତ୍ତର ନ ମିଳିଲେ ପରୀକୁ ନ୍ୟାୟ ମିଳିବ ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।